ଜୀବନର ଆରମ୍ଭ ଆଉ ଶେଷ। ଜୀବନ ଅଛି ମାନେ ଦିନେ ନା ଦିନେ ଆମକୁ ଯିବାକୁ ପଡ଼ିବ। ହଁ ଆଜ୍ଞା, ଜୀବନ ଅଛି ମାନେ ଦିନେ ନା ଦିନେ ଆମକୁ ଜୀବନରୁ, ଦୁନିଆରୁ ଯିବାକୁ ପଡ଼ିବ। କାହିଁକି ଏଇ କଥାଟା ମୁଁ କହୁଛି, ଶୁଣନ୍ତୁ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ମିତା। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଗାଁକୁ ଆସିଛି। ଗାଁରେ ଆଜି ମୋ ଶ୍ୱଶୁରଙ୍କର ବାପାଙ୍କର ଶ୍ରାଦ୍ଧ। ସେଇଥିପାଇଁ ମୁଁ କହିଲି, ଜୀବନଟା ଆରମ୍ଭ ମାନେ କେବେ ନା କେବେ ଶେଷ। ଶେଷ ହେଲା ପରେ ତାଙ୍କର ଶ୍ରାଦ୍ଧ ତ ପୁଅ ହିସାବରେ ସମସ୍ତଙ୍କୁ ଦେବା ଉଚିତ। ଶ୍ରାଦ୍ଧ ପକାଇବା ନିହାତି ଜରୁରୀ। ସେଥିପାଇଁ ଆମ ଘରେ ବି ଆଜି ଟିକେ ତାଙ୍କର ଶ୍ରାଦ୍ଧ ପକାଉଥିଲୁ। ବାବା ଶ୍ରାଦ୍ଧ ଦେଲା ଟାଇମ୍ରେ ଆମର ଏଇଠି କିଛି ଖିଆପିଆ ବ୍ୟବସ୍ଥା ପାଇଁ ସମସ୍ତେ ଆମର ଦିଦିମାନେ ଆମକୁ ହେଲ୍ପ କରିଥିଲେ, ରୋଷେଇରେ, ପରିବା କାଟିବାରେ, ସବୁ ଜିନିଷ ପତ୍ର କେଉଁଠି କ'ଣ ରହିବ ସେଥିରେ। ସକାଳେ ମୁଁ ସବୁ ଆଗ ଦେଖିଲି, ଠିକ୍ଠାକ୍ ଠାକୁରଙ୍କ ପାଇଁ ସବୁ ସଜ ହେଇଛି କି ନାହିଁ। ସଜ ହେଇଗଲା ପରେ ଏଠି ଆମର ଶ୍ରାଦ୍ଧ ପଡ଼ିଲା। ନନା ଆସି ଯାଇଥିଲେ, ଶ୍ରାଦ୍ଧ ପଡ଼ିଲା। ତାପରେ ଆମର ଏଜ୍ ୟୁଜୁଆଲ୍ ଠାକୁରଙ୍କ କାହ୍ନା ଆଉ ରାଧାକୃଷ୍ଣ ଆମ ଘରକୁ ସବୁଥର ଆସନ୍ତି। ସବୁ ଅକେଜନ୍ରେ କିଛି ନା କିଛି ଯେବେ ଆମେ ଇଚ୍ଛା କରୁ କି ଆମର ଠାକୁର ଚାହାନ୍ତି ଆସିବା ପାଇଁ, ତ ଆମ ଘରକୁ ଆସନ୍ତି। ଏଇଠି ଆସିଯାଇଥିଲେ ଆମର ବାବା, ମଠ ବାବା ଆଉ ରାଧାକୃଷ୍ଣ। ତ ତାଙ୍କୁ ରାଧାକୃଷ୍ଣ ଘରକୁ ଆସିବା ମାନେ ତାଙ୍କୁ ତ ଆଗ ପାଣି ଗୋଡ଼ ଧୋଇବାକୁ ଦେବାକୁ ପଡ଼ିବ, ପୂଜା ଆରତି କରି ଘରକୁ ସ୍ୱାଗତ କରିବାକୁ ପଡ଼ିବ ନା। ସେଇଠି ଆଗ ଠାକୁରଙ୍କୁ ଆମେ ଘରକୁ ଆଣୁଥିଲୁ, ସ୍ୱାଗତ କରୁଥିଲୁ, ବନ୍ଦାପନା କରି, ପାଣି ଗୋଡ଼ ଧୋଇ। ବାବାଙ୍କର ଯେଉଁ ଗଳାରେ ଯେଉଁ ରଖିଛନ୍ତି, ଯେଉଁ ବଡ଼ ମାଳିଟି ଦେଖୁଛନ୍ତି, ସେଇଟାରେ ହିଁ ଅଛନ୍ତି ଆମର ରାଧାକୃଷ୍ଣ। ଆଜି ବହୁତ ବଡ଼ ଆମର ଭାଗ୍ୟ, ଯେଉଁ ଠାକୁର ଆସି ଆମ ଘରରେ ଆସି ପହଞ୍ଚୁଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକିନା ଠାକୁରଙ୍କ କୃପାରୁ ହିଁ ତ ସବୁ କିଛି ଚାଲିଥାଏ। ତ ତାଙ୍କ ଇଚ୍ଛା ବିନା କିଛି ଆମେ କରିବା ପାରିବା ନାହିଁ। ତାଙ୍କ ଇଚ୍ଛା ହେଲେ ସିଏ ଯେଉଁଠିକି ଯିବାକୁ ଚାହିଁଲେ ସେଇଠିକି ଯାଉଛନ୍ତି। ତାଙ୍କର ଇଚ୍ଛା ହେଲେ ସେ ସେଇଠି ରହୁଛନ୍ତି। ସେମିତି କାହ୍ନାର ପୂଜା ଆମର ମା ବାପା ସବୁବେଳେ କରନ୍ତି। ବାଲଗୋପାଳ ଆମ ଘରେ ରୁହନ୍ତି। ଦେହ ଖରାପଠୁ ଆମେ ତାଙ୍କୁ ଦେଇ ଦେଇଛୁ ନନାଙ୍କୁ। କିନ୍ତୁ ପ୍ରତିବର୍ଷ କେବେ ନା କେବେ ଆମର ଯେବେ ଇଚ୍ଛା ହୁଏ, ଠାକୁର ଆମ ଘରକୁ ଆସନ୍ତି। ସେଇ ହିସାବରେ ଏଇଠି ସବୁ ସଜ କରାଉଥିଲେ, ଠାକୁରଙ୍କୁ କେମିତି ବସେଇବା, ତାଙ୍କର ନୂଆ କପଡ଼ା କେଉଁଟା କ'ଣ ଲାଗିବ, ସବୁ ବାବା ଦେଖିକି ତାଙ୍କୁ ଏଇଠି ତାଙ୍କର ବସିବା ପାଇଁ ଆମେ ବ୍ୟବସ୍ଥା କରିଛୁ। କାହିଁକିନା ଏଥର ବହୁତ କିଛି ବଡ଼ ଆକାରରେ କିଛି କରାଯାଇ ନାହିଁ। ଛୋଟ ମାନେ ସକାଳେ ଆସିଲେ 2ଟା 3ଟା ଭିତରେ ସେମାନେ ଆସି ପଳେଇଯିବେ। କିନ୍ତୁ ଥରେ ଥରେ ବଡ଼ ଆକାରରେ ହୁଏ, ଯେଉଁଟାକି ରାତିରେ ଷ୍ଟାର୍ଟ ହୁଏ, ସକାଳେ ଯାଇକି ହୁଏ, ଯେଉଁଟା 24 ଘଣ୍ଟା ପୂଜା। ଆଉ ଆସନ୍ତି 12 ପ୍ରହରୀ ଗୋଟେ, ଆସନ୍ତି 24 ପ୍ରହରୀ, ଯେଉଁଟାକି 12 ପ୍ରହରୀ, ସେଇଟାରେ ହିଁ ଆସିଥିଲେ ଠାକୁର ଆମ ଘରକୁ। ଏଠି କୀର୍ତ୍ତନ ଚାଲିଥିଲା, ଆମେ ବି କୀର୍ତ୍ତନ ଶୁଣୁଥିଲୁ। ତା ସହିତ ଠାକୁରଙ୍କର ପୂଜା, ବାଲଭୋଗ ସବୁ ଦିଆ ହେଇଗଲା। ଛୋଟ କାହ୍ନାଟି ଆମର, ଯେଉଁଟାକି ରୂପାରେ ମୂର୍ତ୍ତିଟି ପୁରା। ତେଣୁ ଏତେ ତାଙ୍କୁ ଫୁଲରେ ସଜେଇ ଦିଆଯାଇଛି ଯେ ଠାକୁର ଦେଖା ହିଁ ଯାଉନାହାନ୍ତି। ଯାହା ହଉ, ଠାକୁରଙ୍କ କୃପାରୁ ସବୁ ଭଲରେ ଭଲରେ, ଖୁସିରେ ଖୁସିରେ ହେଇଛି। ଆଉ ତ ଏଠି ଉପରେ ଆମର ଯେଉଁ ଭକ୍ତ ଭାଇମାନେ ଆସିଥିଲେ, ମାଉସୀମାନେ, ଯେଉଁମାନେ ମଠରୁ ଆସନ୍ତି, ସେମାନେ ଠାକୁରଙ୍କ ପାଇଁ ଆଉ ତାଙ୍କ ପାଇଁ ନିଜେ ଖାଇବା ବ୍ୟବସ୍ଥା କରନ୍ତି। ସେମାନେ ନିଜେ ତିଆରି କରନ୍ତି ନିଜେ। ତାଙ୍କୁ ଖାଲି ଆମେ ଜିନିଷ ଆଣିଦେଲେ ସେମାନେ ତାଙ୍କର ଖାଇବା ନିଜେ ବନାନ୍ତି। ଏଠି ସବୁ ବନଉଥିଲେ ଯେଉଁ ମାଉସୀମାନେ, ସେମାନଙ୍କୁ ହେଲ୍ପ କରୁଥିଲେ। ମୁଁ ଖାଲି ଦେଖୁଥିଲି କେଉଁଟା କାହାର ଦରକାର ହେଉଛି, ଚା କେତେବେଳେ କିଏ ପିଇବେ କି କ'ଣ ଦରକାର ରୁହେ, ଜିନିଷ ଆଣିକି ଦେବାକୁ ପଡ଼ୁଛି। ତ ସେଇ ସବୁ ଜିନିଷରେ ଥରେ ଉପର ଥରେ ତଳ ଏହା ହେବାକୁ ପଡ଼ୁଛି। ଘରେ କାମ ମାନେ ଜାଣିଥିବେ କେତେ ଦାୟିତ୍ୱ ରୁହେ, କାହିଁକିନା ବୋହୂମାନଙ୍କ ଉପରେ କାହିଁକି କେହି ରାଗି ନଯାଆନ୍ତୁ, କାହାକୁ କିଛି ଅବହେଳା ନ ହେଇଯାଉ, କେହି ଖରାପ ନ ଭାବନ୍ତୁ। ତ ସେଇ ଜିନିଷ ସବୁ ମୋର ଚାଲିଥିଲା। ଏଠି ଥରେ ଆସୁଥିଲି, କୀର୍ତ୍ତନ ଯେଉଁଠି ହେଉଥିଲା ସେଠି ଥରେ ଯାଉଥିଲି, ବାବାଙ୍କ ପାଖେ ଯାଉଥିଲି, ପୁଣି ବାହାରେ ଯେଉଁ ଆମର ଘରର ବଂଶରେ ଶ୍ରାଦ୍ଧର ହେଉଛି, ତ ଘରର ବଂଶର ଯେଉଁ ଲୋକମାନେ, ଶ୍ରାଦ୍ଧମାନେ ତ ସମସ୍ତେ ଘରେ ଗୋଟେ ଘର ଜାଗାରେ ଖାଆନ୍ତିନି। ତ ତାଙ୍କ ପାଇଁ ବ୍ୟବସ୍ଥା ହେଉଥିଲା, ବାହାରେ ରୋଷେଇ ହେଉଥିଲା। ସେଇଟା ବି ସେଇଟା ଅଲଗା ରୋଷେଇ ହେଉଥିଲା, ଟିକେ ଅଧିକା ମେମ୍ବରରେ ରୋଷେଇ ହେଉଥିଲା, କାହିଁକିନା ଆମ ସମସ୍ତଙ୍କୁ ଡକା ଯାଇଥିଲା। ସାଇଡ଼୍ରେ, ଘର ସାଇଡ଼୍ରେ ସମସ୍ତେ ଆସିଥିଲେ। ତ ସେସବୁ ଖିଆପିଆ ବ୍ୟବସ୍ଥା ଭଲରେ ହେଲା ପରେ ଠାକୁରଙ୍କୁ ବିଦା କଲୁ ଆମେ। ସବୁ ଜିନିଷ ଭଲରେ ହେଇଗଲା ଆମର। ଖାଇବା ବି ବହୁତ ବଞ୍ଚି ଯାଇଥିଲା, ଆହୁରି 100-150 ଲୋକ ଆରାମସେ ଖାଇପାରିଥାନ୍ତା। ସେଇଗୁଡ଼ା ସବୁ ଦେଖୁଥିଲି, କେତେ କ'ଣ ସବୁ ବସିଛି। ତାପରେ ସବୁ ତ ସରିଲା ପରେ ଏବେ ଚିନ୍ତା, ପୁଣି ଗୋଟିବାକୁ ପଡ଼ିବ। ଯେତେ ଆସିବା ପାଇଁ ସଜେଇବାକୁ ପଡ଼େ, ପୁଣି ଯିବା ପରେ ସବୁ ଛାତରେ ମୁଁ ଦେଖୁଥିଲି ମେଲେଇ ପଡ଼ିଛି, ପୁଣି ଏଇଆ କରିବାକୁ। ଏଇଠି କେଉଁ ଜିନିଷ କ'ଣ କେଉଁଠି ରହିଛି ଦେଖୁଥିଲି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସପୋର୍ଟ ନିହାତି।